Pas de soleil, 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 pas de soleil. ନମସ୍କାର, ଜୟ ଜଗନ୍ନାଥ। ସିପି ଶିବୁନ ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସିପ୍ରା, ଆପଣମାନଙ୍କୁ welcome ଜଣାଉଛି ମୋ ଚ୍ୟାନେଲରେ। ଆଜି ମୁଁ ମାତ୍ର ତିନୋଟି ଜିନିଷରେ ଆପଣମାନଙ୍କୁ ନଡ଼ିଆ ଲଡ଼ୁ ବନେଇବା ଶିଖେଇବି, ଯେଉଁଟା ଜନ୍ମାଷ୍ଟମୀରେ ଆପଣମାନେ ଖୁସିରେ ଖୁସିରେ ବନେଇ ପାରିବେ। ବେଶୀ କିଛି ଜିନିଷର ଆବଶ୍ୟକତା ବି ନାହିଁ। ବହୁତ ହି କମ୍ ଜିନିଷ, ମାନେ ମାତ୍ର ତିନୋଟି ଜିନିଷରେ ଆପଣମାନେ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବେ। ଏଇଠି ମୁଁ ଫାଷ୍ଟ ଦୁଇଟି ନଡ଼ିଆକୁ କୋରି ରଖିଛି। ତାପରେ ମୋ ପାଖରେ ଥିଲା ବାଦାମ। ଆପଣଙ୍କ ପାଖରେ ଥିବା ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ଆପଣ ନେଇପାରିବେ। ତାପରେ ମୁଁ ଗୁଡ଼ ରଖିଛି। ଆପଣମାନେ ଚାହିଁଲେ ଚିନିରେ ମଧ୍ୟ ପ୍ରସ୍ତୁତ କରିବେ। ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ଗୋଟେ ଥାଳିରେ କାଢ଼ି ରଖିଛି। ମୁଁ ଆଗ ଫାଷ୍ଟ ଗୁଡ଼କୁ ପାଗ କରିବିନି, କାରଣ ସେସବୁ କଲେ ବହୁତ ଝିଞ୍ଝଟ। ଆପଣମାନଙ୍କୁ ମୁଁ ଅତି ସହଜ ଉପାୟରେ ଶିଖେଇବି। ଯେମିତି ମୁଁ ବନାଏ, ସେମିତି ହିଁ ଆପଣମାନଙ୍କୁ ଶିଖେଇବି। ମୁଁ ଏଠି ଚାମଚ ସାହାଯ୍ୟରେ ମୋ ପାଖରେ ଥିବା ଗୁଡ଼କୁ କାଢ଼ି ନେଉଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟିକୁ ଦେଖିକି ଗୁଡ଼ ବି ୟୁଜ୍ କରିବେ, ମାନେ ନଡ଼ିଆର କ୍ୱାଣ୍ଟିଟିକୁ ଦେଖିକି ଗୁଡ଼ ୟୁଜ୍ କରିବେ। ମୁଁ ଡାଇରେକ୍ଟ ଗୁଡ଼କୁ ପାଗ ନ କରି ଡାଇରେକ୍ଟ ଏମିତି ନଡ଼ିଆରେ ହିଁ ଗୁଡ଼କୁ କାଢ଼ି ନିଏ। ଆପଣମାନେ ଯେଉଁ ହିସାବରେ ନଡ଼ିଆ ନେବେ, ସେତିକି ପରିମାଣରେ ଗୁଡ଼ ମଧ୍ୟ ନେବେ। ମୁଁ ଆଗ ଏଇଠି ନଡ଼ିଆ ଉପରେ ହିଁ ଗୁଡ଼କୁ ନେଇଗଲି। ତାପରେ ତାକୁ ଭଲ କରି ପୁରା ଚକଟିକି ପୁରା ଭଲସେ ନଡ଼ିଆ ସହିତ ଗୋଳେଇ ନେବେ, ଯେମିତିକି ସବୁଗୁଡ଼ିକ ନଡ଼ିଆ ଗୁଡ଼ ସହିତ ଭଲ ଭାବରେ ମିଶିଯିବ। ଧ୍ୟାନ ଦେବେ ଯେମିତିକି ମାନେ ଟିକେ ବି ନଡ଼ିଆ ଏପଟ ସେପଟ ନ ହେବ, ସବୁ ଗୁଡ଼ ସହିତ ଭଲସେ ମ୍ୟାସ୍ ହେଇଯିବ। ଆପଣମାନେ ବି ଏମିତି କରନ୍ତୁ, ଯେମିତିକି ଗୁଡ଼ ସହିତ ସେଗୁଡ଼ିକ ଭଲସେ ମିଶେଇ ହେଇଯିବ। ଆଉ ହଁ, ମୁଁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋର ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଆପଣମାନେ ନଡ଼ିଆ ଲଡ଼ୁ ନିଶ୍ଚିତ ପ୍ରସ୍ତୁତ କରିବେ ଜନ୍ମାଷ୍ଟମୀରେ। ଜନ୍ମାଷ୍ଟମୀରେ ଲଡ଼ୁ କରି କାହ୍ନାଙ୍କ ପାଖରେ ନିଶ୍ଚିତ ଭୋଗ ଲଗେଇବେ। ଆଉ ଯଦି ଆପଣମାନେ ଅଲରେଡ଼ି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ସମସ୍ତେ ନିଶ୍ଚିତ ଲଡ଼ୁ ବନେଇକି କାହ୍ନାଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ କେମିତି ସମସ୍ତେ ଜନ୍ମାଷ୍ଟମୀ ସେଲିବ୍ରେସନ୍ କରିବେ, ନିଶ୍ଚିତ ଜଣେଇବେ। ଏ ଭିଡ଼ିଓଟି ଜନ୍ମାଷ୍ଟମୀ ଆଗରୁ ହିଁ ମୁଁ ଆଣିଦେବି, ତାକି ଆପଣମାନେ ଜନ୍ମାଷ୍ଟମୀରେ କ'ଣ ଭୋଗ ଲଗେଇବେ ଗୋଟେ ଆଇଡ଼ିଆ ବି ଆସିବ, ଆଉ ଲଡ଼ୁ ଯେଉଁମାନେ ଶିଖିନାହାନ୍ତି କେମିତି ବନେଇବେ, ସେଟା ବି ଗୋଟେ ଆଇଡ଼ିଆ ଆସିବ। ମୁଁ ମୋ ମାଆଙ୍କୁ ପଚାରିକି ଏଇ ଲଡ଼ୁ ବନେଇବା ଶିଖିଥିଲି ଆଉ ଏବେ ବି ସେ ଲଡ଼ୁ ମାଆଙ୍କୁ ପଚାରିକି ହିଁ ଆଜି ବନେଇଲି। ଆଗରୁ ବି ମୁଁ ବନେଇଛି, ମୋ ମାଆଙ୍କୁ ପଚାରିକି ହିଁ ବନେଇଛି। ତ ଆପଣ ଚାହିଁଲେ ଚିନି ଜାଗା, ମାନେ ସରି, ଗୁଡ଼ ଜାଗାରେ ଚିନିରେ ମଧ୍ୟ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ପୁରା ସବୁକୁ ମିଶାଇ ନେଇଛି। ସବୁକୁ ମିଶାଇ ନେଇ ଏବେ ତାକୁ ମୁଁ ଅଲଗା ରଖିଦେବି। ଏଠି ମୁଁ ଗ୍ୟାସ୍ ଲଗେଇକି କଢ଼େଇ ବସେଇ ନେବି। ମୁଁ ଯେଉଁ ବାଦାମ ରଖିଥିଲି, ସେଇ ବାଦାମକୁ ଭାଜିବା ପାଇଁ। ଆପଣମାନଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଥିବ, ଆଲମଣ୍ଡ, କାଜୁ, କିସମିସ୍, ଆପଣ ୟୁଜ୍ କରିପାରିବେ। ମୋ ପାଖରେ ଯେହେତୁ ସେଗୁଡ଼ା ସରିଯାଇଥିଲା ଆଉ ମୁଁ ଆଣିବାକୁ ଭୁଲି ବି ଯାଇଥିଲି, ତ ସେଥିପାଇଁ ମୋ ପାଖରେ ଯାହା ଥିଲା ମୁଁ ସେଇଆ ହିଁ ୟୁଜ୍ କରୁଛି। ମୋତେ କିସମିସ୍ ଭଲ ଲାଗେନି, ସେଥିପାଇଁ କିସମିସ୍ ଥିଲା କିନ୍ତୁ ମୁଁ ପକେଇଲିନି। ଆଉ କାଜୁ, ଆଲମଣ୍ଡ ଏସବୁ ମୋ ପାଖରେ ସରିଯାଇଥିଲା, ତ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ପକେଇଲିନି। ଆପଣମାନଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣମାନେ ପକାଇ ପାରିବେ। ଏଠି ମୁଁ ଗୋଟେ ଚାମଚ ଘିଅ ନେଇଯାଇଛି। ଆପଣମାନେ ଚାହିଁଲେ ତେଲର ମଧ୍ୟ ୟୁଜ୍ କରିପାରିବେ। ଯଦି ଦେଶୀ ଗୁଆ ଘିଅ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ସେଇ ଗୁଆ ଘିଅରେ ହିଁ ଏଗୁଡ଼ାକ ଭାଜି ନିଅନ୍ତୁ। ବାଦାମ କି କାଜୁ, ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି ଆପଣମାନଙ୍କ ପାଖରେ, ସେଗୁଡ଼ାକ ଭାଜି ନିଅନ୍ତୁ। ମୁଁ ଏଠି ବାଦାମକୁ ଫାଳ ଫାଳ କରିନେଇଥିଲି, କିନ୍ତୁ ମୁଁ ଚୋପା ଛଡ଼େଇ ନଥିଲି। ମୁଁ ଟିକେ ଶୀଘ୍ର ଶୀଘ୍ର କଲି, ତ ଚୋପା ଛଡ଼େଇ ନଥିଲି। ଆପଣମାନେ ଚାହିଁଲେ ଚୋପା ଛଡ଼େଇକି ବି ନେଇପାରିବେ। ଏଠି ଏମିତି ଦେଖନ୍ତୁ, ମୁଁ ଭାଜି ନେଲି। ବାଦାମ ଗୁଡ଼ିକ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଭାଜି ନେଇ ତାପରେ ତାକୁ ହିଁ କାଢ଼ିବେ। ତ ଚାଲନ୍ତୁ, ବାଦାମଟାକୁ ଭାଜି ନେବା। ତାପରେ ଭାଜି ସାରିକି ତାକୁ କାଢ଼ିବା। ଆଉ ଧ୍ୟାନ ରଖିବେ, ଗ୍ୟାସ୍କୁ ସିମ୍ କରିକି ବାଦାମ ଗୁଡ଼ିକୁ ଭାଜିବେ, ନହେଲେ ପୋଡ଼ିଯିବ। ତ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଗ୍ୟାସ୍କୁ ପୁରା ସିମ୍ କରିଦେଇକି ହିଁ ଭାଜିବେ। ଏଠି ବାଦାମଟି ଆମର ପୁରା ଭଲ କଲର୍ ହେଇଯାଇଛି। ଯେମିତିଆ କଲର୍ ମୁଁ ଚାହୁଁଥିଲି, ସେମିତିଆ କଲର୍ ହେଇଯାଇଛି। ତ ମୁଁ ବାଦାମଟିକୁ ଗୋଟେ ବାଉଲରେ କାଢ଼ି ନେଉଛି। ଆଉ ଯେଉଁ ନେକ୍ସଟ ତେଲ ରହିଗଲା କଢ଼େଇରେ, ସେଇଥିରେ ଆମେ ନଡ଼ିଆକୁ ବି ଦେଇଦେବା। ତେଲ କି ଘିଅ, ଆପଣ ଯାହା ୟୁଜ୍ କରୁଥିବେ, ଯେତିକି ରହିଗଲା ସେଥିରେ ଦେଇଦେଲେ। ଆମ ନଡ଼ିଆରେ ବି ଗୋଟେ ଘିଅର ଗୋଟେ ବାସ୍ନା ଆସିବ। ଯଦି ଆପଣ ଘିଅ ୟୁଜ୍ କରୁଛନ୍ତି, ତାହେଲେ ଘିଅର ଗୋଟେ ଭଲ ସ୍ମେଲ୍ ଆସିବ। ଏଇଠି ଦେଖନ୍ତୁ, ସେଇ ଘିଅରେ ହିଁ ମୋ ପାଖରେ ମୁଁ ଯେଉଁ ରଖିଥିଲି ଗୁଡ଼ଟା, ରହିଗଲା ପରେ ଟିକେ ପାଣି ପାଣି ହେଇଯାଇଛି, ସେଇଟା ମଏଶ୍ଚର୍ ହେଇଯାଇଛି। ସେଇ ମଏଶ୍ଚର୍ଟାକୁ ପୁରା ଭଲସେ ମାରିବା, ମାନେ ଭଲସେ ସେ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସ୍ରେ ବସେଇକି ତାକୁ ସେମିତି ଛାଡ଼ିବା, ତାକି ନଡ଼ିଆ ଆଉ ଗୁଡ଼ ଦୁଇଟା ଯାକର, ଗୁଡ଼ଟା ବି ପାଗ ପ୍ରସ୍ତୁତ ହେବ ସେଇ କଢ଼େଇରେ ଆଉ ନଡ଼ିଆର ଯେଉଁ ମଏଶ୍ଚର୍ ଥାଏ, ସେଇଟା ବି ମରିଯିବ। ଆଉ ସବୁବେଳେ ଧ୍ୟାନ ଦେବେ, ଫାଷ୍ଟ ଯେତେବେଳେ ପକାଇବେ ନଡ଼ିଆକୁ ଆଉ ଗୁଡ଼କୁ, ଟିକେ ଗ୍ୟାସ୍ଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାକୁ ଏମିତି ଗୋଳେଇବା ଷ୍ଟାର୍ଟ କରିବେ। ଆପଣମାନେ ଯଦି ଚାହିଁବେ, ଏଥିରେ ଗୋଲମରିଚ ଆଉ ଜୁଆଣି ମଧ୍ୟ ପକାଇ ପାରିବେ। ମୁଁ ଲାଷ୍ଟକୁ ଯେତେବେଳେ ମାନେ କରିବି, ବଳେଇବି, ଯେତେବେଳେ ଲଡ଼ୁ ତିଆରି କରିବି, ମୁଁ ସେଇ ଟାଇମ୍ରେ ମୋତେ ଗୋଲମରିଚ ଗୁଣ୍ଡ ପକାଇବାକୁ ଭଲ ଲାଗେ, ତ ମୁଁ ସେଇ ଟାଇମ୍ରେ ଗୋଲମରିଚ ଗୁଣ୍ଡ ପକାଇବି। ଆପଣମାନେ ଚାହିଁଲେ ଏଇ ଯେତେବେଳେ ଆପଣ କଢ଼େଇରେ ତାକୁ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଚାହିଁଲେ ବି ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଜୁଆଣି ପକାଇ ପାରିବେ। ଆଉ ଯଦି ଆପଣଙ୍କ ପାଖରେ ଗୁଜୁରାତି ଆଭେଲେବୁଲ୍ ଅଛି, ତାହେଲେ ଗୁଜୁରାତି ବି ଆପଣ ପକାଇ ପାରିବେ ଟିକେ ଭଲ ସ୍ମେଲ୍ ପାଇଁ। ତ ତାପରେ ଯେତେବେଳେ ପ୍ରଥମେ ପକାଇଲା ବେଳେ ଟିକେ ହାଇ ଫ୍ଲେମ୍ରେ ଦେବେ, ତାପରେ ଗ୍ୟାସ୍କୁ ପୁରା ଲୋ କରିକି ଆପଣ ଛାଡ଼ିଦେବେ। ଆଉ ମଝିରେ ମଝିରେ ଗ୍ୟାସ୍କୁ ଚଲାଉଥିବେ, ନହେଲେ ତଳେ ନଡ଼ିଆ ଲାଗିଯିବ। ଆଉ ଜମା ବି ଫ୍ଲେମ୍ ହାଇ କରିବେନି। ଫ୍ଲେମ୍ ହାଇ କଲେ ଶୀଘ୍ର ମଏଶ୍ଚର୍ କମିଯିବ ସତ, କିନ୍ତୁ ନଡ଼ିଆଟି ମାନେ ଭିତରୁ ତାହା ପାଗ ହେଇପାରିବନି, ଗୁଡ଼ଟା ପାଗ ହେଇପାରିବନି ଆଉ ନଡ଼ିଆଟି ମଧ୍ୟ ଠିକ୍ସେ ବାନ୍ଧି ହେବନି। ଲଡ଼ୁ କଲାବେଳକୁ ଆପଣମାନଙ୍କୁ ପରିଶାନି ହେବ। ତ ପୁରା ଲୋ ଫ୍ଲେମ୍ରେ ରଖିଦେବେ ଆଉ ମଝିରେ ମଝିରେ ଏମିତି ତାକୁ ଟିକେ ଘାଣ୍ଟୁଥିବେ, ଯେମିତିକି ନଡ଼ିଆ ତଳେ ନ ଲାଗିବ। ଦେଖନ୍ତୁ, ମୁଁ ଟିକେ ବି ଘାଣ୍ଟିବା ବନ୍ଦ କରୁନି। ପ୍ରତ୍ୟେକ 10ରୁ 20 ସେକେଣ୍ଡରେ ଥରେ ମୁଁ ଏମିତି ଘାଣ୍ଟି ଦେଉଛି। ଦେଖନ୍ତୁ, ଧୀରେ ଧୀରେ କଲର୍ ବି, ଆମ ପାଗର କଲର୍ ବି ଚେଞ୍ଜ ହେଇ ଆସିଲାଣି। ମାନେ ଆମର ଯେଉଁ ପୁର ଆମେ ପ୍ରସ୍ତୁତ କରୁଛନ୍ତି, ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏଠିକି ଟିକେ କଲର୍ ଚେଞ୍ଜ ହେଇ ଆସିଲା ପରେ ମୁଁ ଯେଉଁ ବାଦାମ ଭାଜିକି ରଖିଥିଲି, ସେଗୁଡ଼ିକ ପକାଇଦେଲି। ପକାଇକି ତାକୁ ବି ଭଲସେ ପୁରା ପାଗରେ ମିଶାଇ ନେବେ, ଯେମିତିକି ଆମକୁ ଲଡ଼ୁ ପ୍ରସ୍ତୁତ କଲାବେଳେ ସେ ବାଦାମଟି ବି ପୁରା ମିଶି ଯାଇଥିବ ନଡ଼ିଆ ସହିତ, ତାକି ଆମେ ଲଡ଼ୁ ପ୍ରସ୍ତୁତ କଲାବେଳେ, ଆମକୁ ଲଡ଼ୁ ଗଢ଼ିଲା ବେଳେ କୌଣସି ପରିଶାନି ଆସିବନି। ଦେଖନ୍ତୁ, ଧୀରେ ଧୀରେ କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଯେଉଁ କଲର୍ ଆସୁଛି, ଆହୁରି ବଢ଼ିଆ କଲର୍, ଯେଉଁ ତଳ ଗୁଡ଼ିକ ଯେମିତି କଲର୍ ଅଛି, ଆହୁରି ପୁରା ଗୁଡ଼ଟା ପଟେ ବହୁତ ବଢ଼ିଆ କଲର୍ ଆସିଯିବ, ପୁରା ବ୍ରାଉନ୍ କଲର୍ ଆସିଯିବ। ଏବେ ଯେମିତି ଲାଇଟ୍ ବ୍ରାଉନ୍ କଲର୍ ଅଛି, ସେଇଟା ପୁରା ବ୍ରାଉନ୍ କଲର୍ ଆସିଯିବ। ଦେଖିବାକୁ ଯେମିତି ସୁନ୍ଦର ଲାଗିବ, ତା'ର ଲଡ଼ୁ ମଧ୍ୟ ସେମିତି ଟେଷ୍ଟି ଲାଗିବ। ଆପଣମାନେ ଚାହିଁଲେ ବହୁତ ସାରା ଅଲଗା ଅପସନ୍ ବି ଅଛି, ଆପଣମାନେ କରିପାରିବେ ଜନ୍ମାଷ୍ଟମୀରେ, କିନ୍ତୁ ଏଇଟା ମୁଁ ସବୁଠୁ ଇଜି we ଆପଣମାନଙ୍କୁ ଦେଖେଇଲି। ଯେଉଁମାନେ ବେଶୀ କିଛି କରିପାରିବେନି, କାମ ଅଛି, ଜବ୍ରେ ଅଛନ୍ତି, ସମୟ ହେଉନି ବେଶୀ କିଛି କରିବା ପାଇଁ, କିନ୍ତୁ ଏଇଟା କରିକି ଆପଣ ଇଜିଲି ମାତ୍ର 15 ମିନିଟ୍ରେ ଆପଣମାନେ ଲଡ଼ୁ ପ୍ରସ୍ତୁତ କରିକି ଭୋଗ ଲଗେଇ ପାରିବେ, ଉପାସରେ ମଧ୍ୟ ଖାଇପାରିବେ, ସବୁକିଛି କରିପାରିବେ, ଯେଉଁଟାକି ଆପଣଙ୍କୁ ବିଲକୁଲ ପରିଶାନି ହେବନି। ବହୁତ କମ୍ ସମୟରେ ବହୁତ ଟେଷ୍ଟି ଲଡ଼ୁ ବନିକି ପ୍ରସ୍ତୁତ ହେଇଯିବ। ଏଇଟା ଖାଲି ଜନ୍ମାଷ୍ଟମୀରେ ନୁହେଁ, ଆପଣମାନେ ଗଣେଶ ଚତୁର୍ଥୀରେ, ନର୍ମାଲି ଆମେ ଘରେ ଭୋଗ କରିବା ପାଇଁ ମଧ୍ୟ ଏଇଟା ଆପଣମାନେ ପ୍ରସ୍ତୁତ କରିକି ଡବାରେ ରଖିପାରିବେ। ଯଦି ଆପଣ ଫ୍ରିଜରେ ରଖୁଛନ୍ତି, ତାହେଲେ ଏଇଟା ମିନିମମ୍ ଗୋଟେ ମାସ ପର୍ଯ୍ୟନ୍ତ ବି ଷ୍ଟୋର୍ ହେଇକି ରହିପାରିବ। ଯଦି ଆପଣ ବାହାରେ ରଖୁଛନ୍ତି ଡବାରେ, ତାହେଲେ ବି ଏଇଟା ଗୋଟେ ୱିକ୍ ରହିପାରିବ। ଯଦି ଆପଣ ଚିନିରେ ପ୍ରସ୍ତୁତ କରିବେ, ତାହେଲେ ଏଇଟା 15-20 ଦିନ ବି ରହିବ ବାହାରେ, କିଛି ଅସୁବିଧା ହେବନି। ଚିନିରେ ଟିକେ ପାଗ ଟାଣ ହୁଏ, ତ ସେଥିପାଇଁ ସେଇଟା ରହିବ। କିନ୍ତୁ ମୁଁ ଯେହେତୁ ଏଇଟା ଗୁଡ଼ରେ ପ୍ରସ୍ତୁତ କରୁଛି, ଏଇଟା ଟିକେ ବେଶୀ ଦିନ ବାହାରେ ରହିବା ସମ୍ଭବ ନୁହେଁ। ଏଇଟା ଗୋଟେ ୱିକ୍ ଆପଣମାନେ ବାହାରେ ଡବାରେ ରଖିକି ଭୋଗ ଲଗେଇ ପାରିବେ। କିନ୍ତୁ ଯଦି ଆପଣ ଫ୍ରିଜରେ ରଖୁଛନ୍ତି, ତାହେଲେ ଏଇଟା ବିଲକୁଲ ହିଁ ଖରାପ ହେବନି। ଆପଣମାନେ ପୁରା ଗୋଟେ ମନ୍ଥ ଯାଏଁ ୟାକୁ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ। ଡବାରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ, ଆପଣଙ୍କର ବିଲକୁଲ ହିଁ ଲଡ଼ୁ ଖରାପ ହେବନି। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେବା ସମୟରେ ବି ମୁଁ ସେପଟେ ଚଲେଇଛି। ମୁଁ ଖଡ଼ିକା କେବେ ବି ବନ୍ଦ ରଖିନି, ରଖିଲା ମାନେ ସେଟା ତଳେ ଲାଗିଯିବ। ଦେଖନ୍ତୁ, ମୁଁ ଯେମିତିକି କହିଥିଲି, କଲର୍ ପୁରା ଚେଞ୍ଜ ହେଇଗଲାଣି। ତଳ ଗୁଡ଼ିକ ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏମିତି ଗୋଳେଇଲେ ଟୋଟାଲି କଢ଼େଇରେ ଲାଗିବନି ଆଉ ଆମର ବହୁତ ବଢ଼ିଆ ସେ ହିଁ ପ୍ରସ୍ତୁତ ହେଇଯିବ ଆମ ପୁର, ଯେଉଁଟାକି ଆମେ ଲଡ଼ୁରେ ପ୍ରସ୍ତୁତ କରିବା। ଏଇଠି ଆମର ପୁରା ହେଇସାରିଲାଣି। ଦେଖନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କୁ ଚଲେଇକି ଦେଖାଉଛି। ଯେପର୍ଯ୍ୟନ୍ତ, ଦେଖନ୍ତୁ, ପୁରା ମଏଶ୍ଚର୍ ଆଉ ଟିକେ ବି ନାହିଁ, ସବୁ ମଏଶ୍ଚର୍ ପୁରା ପଳେଇଲାଣି। ଯେମିତି ପାଣି ପାଣି ପ୍ରଥମରେ ଟିକେ ରହିଥିଲା ଆମର ଦେଖାଯାଉଥିଲା, ଏବେ ଦେଖନ୍ତୁ ବିଲକୁଲ ନାହିଁ, ପୁରା ପାଗ ଶୁଖିଲା ହେଇଗଲାଣି। ଆଉ ହଁ, ସବୁବେଳେ ଧ୍ୟାନ ଦେବେ ଯେତେବେଳେ ଆପଣ ଗ୍ୟାସ୍ ମାନେ ବନ୍ଦ କରୁଛନ୍ତି। ଏଠି ମୁଁ ବନ୍ଦ କରିଦେଲି। ଆପଣମାନେ ଗୋଟେ ଜାଗାକୁ କାଢ଼ିକି ତାକୁ ଥଣ୍ଡା କରିବେ, ନହେଲେ ସେ କଢ଼େଇରେ ହିଁ ଥଣ୍ଡା କରନ୍ତୁ, କିଛି ନାହିଁ। ମୁଁ ସେଇ କଢ଼େଇରେ ହିଁ ଥଣ୍ଡା କରିବା ପାଇଁ ଛାଡ଼ିବି। ଏଠି ମୁଁ କଢ଼େଇ ବସେଇଛି, ଗ୍ୟାସ୍ ବନ୍ଦ କରିଦେଇଛି, ଏଇଥିରେ ହିଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ୁଛି। ଆଉ ସବୁବେଳେ ଧ୍ୟାନ ଦେବେ, ପୁରା ଥଣ୍ଡା କରିବେନି କି ପୁରା ଗରମ ବେଳେ ଲଡ଼ୁ ପ୍ରସ୍ତୁତ କରିବେନି। ପୁରା ଗରମରେ କଲେ ବି ତାହା ବାନ୍ଧି ହେବନି ଆଉ ହାତ ଫୋଟକା ହେବାର ବି ଚାନ୍ସ ଅଛି। ସେଥିପାଇଁ ପୁରା ଥଣ୍ଡା କରିବେନି କି ପୁରା ଗରମରେ ବି କରିବେନି। ଯଦି ପୁରା ଥଣ୍ଡା ବି କରିଦେଉଛନ୍ତି, ତାହେଲେ ବି ଲଡ଼ୁ ବାନ୍ଧି ହେବନି, ଫିଟିଯିବ। ସେଥିପାଇଁ ସବୁବେଳେ ଟ୍ରାଏ କରିବେ ଯେମିତି ନର୍ମାଲ୍ ଟେମ୍ପରେଚର୍, ମାନେ କଢ଼େଇରେ ଟିକେ ଥଣ୍ଡା ହେଇ ଆସିଲେ, ଟିକେ ଉଷୁମ ଥିବ, ସେଇ ଟାଇମ୍ରେ ହିଁ କରିବେ। ଆଉ ହାତରେ ଟିକେ ତେଲ କି ଟିକେ ଘିଅ ମାରିଦେବେ, ଯାହାଦ୍ୱାରା ଇଜିଲି ଲଡ଼ୁ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଲଡ଼ୁ ତିଆରି କରୁଛି ଗରମ ଅଛି, ମୋ ହାତକୁ ଗରମ ବି ଲାଗୁଛି। ସେଥିପାଇଁ ମୁଁ ଦୁଇ ହାତ ଏମିତି କରିକି କରୁଛି। ଟିକେ ଅଧିକ ଗରମ ବି ଅଛି, କିନ୍ତୁ ପୁରା ଗରମ ନୁହଁ। ପୁରା ଗରମ ହେଲେ ହାତ ତ ଫୋଟକା ହେବ, ଲଡ଼ୁ ବି ହେଇପାରିବନି। ତ ମୁଁ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଡ଼ୁ ପ୍ରସ୍ତୁତ କରିଦେଉଛି। କିଛି ବି ଆପଣଙ୍କୁ କଷ୍ଟ ହେଉନି, କିଛି ବି କଷ୍ଟ ହେବନି। ଆପଣଙ୍କୁ ଲାଗୁଥିବ ଲଡ଼ୁ ହେବନି, ଲଡ଼ୁ ମାନେ ମୋତେ ବି ଫାଷ୍ଟ ଫାଷ୍ଟ ଲାଗୁଥିଲା ଯେତେବେଳେ ମୁଁ ନୂଆ ନୂଆ କରୁଥିଲି ଯେ ଲଡ଼ୁ ହେବନି, ଲଡ଼ୁ ଫିଟିଯିବ, କିନ୍ତୁ ନାହିଁ, ବହୁତ ହି ଭଲସେ ଲଡ଼ୁ ହେଲା। ସବୁବେଳେ ପାଖରେ ହେଲ୍ପ କରିବା ପାଇଁ ମା ଥାଆନ୍ତି, କିନ୍ତୁ ଆଜି ମୁଁ ଏକା ନିଜେ ହିଁ କରୁଥିଲି। ତ ସେଥିପାଇଁ ମୋତେ ବି ଭୟ ଲାଗୁଥିଲା କି ନାଇଁ, ମୋର କାଳେ ଫିଟିଯିବ, କିନ୍ତୁ ନାଇଁ, ମୋର ବହୁତ ଭଲସେ ଲଡ଼ୁ ହେଇଥିଲା। ତ ଏଠି ଦେଖନ୍ତୁ, ଯେଉଁଠି ମୋର ଟିକେ ମୋତେ ଲାଗୁଛି କି ନାଇଁ ହେବନି କି ଫିଟିଯିବ, ମୁଁ ଦୁଇ ହାତ ଲଗାଉଛି। ନହେଲେ ଆରାମସେ ଗୋଟେ ହାତରେ ବି ଧୀରେ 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 ଆପଣମାନେ କରିପାରିବେ, କାରଣ ଏଇଟା ଜମା ବେଶୀ ଟାଇମ୍ ଟେକିଂ ନୁହଁ। ଯେକୌଣସି ପିଠା ହେଉ, ଯେକୌଣସି ଅଲଗା ଜିନିଷ ହେଉ, ଆପଣଙ୍କୁ ବହୁତ ଟାଇମ୍ ଲାଗୁଛି ବନେଇବା ପାଇଁ, ଭୋଗ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ଏଇଟା ଆପଣଙ୍କର ବହୁତ ହି ଇଜି, ବହୁତ ହି କମ୍ ସମୟରେ ମାତ୍ର 15 ମିନିଟ୍ରେ ହେଇଯିବ। ଆପଣଙ୍କୁ ବହୁତ ସାରା ଜିନିଷର ବି ଆବଶ୍ୟକ ନାହିଁ। ଘରେ ଯେଉଁ ବି ଜିନିଷ ଅଛି, ଆପଣ ସେଇ ଜିନିଷରେ ବନେଇ ପାରିବେ। ଯେମିତିକି ଆପଣ ଦେଖିଲେ, ମୁଁ ତ ୟା ଦେହରେ କୌଣସି ବି ଆଡ଼ିସନାଲ୍ ଜିନିଷ ୟୁଜ୍ କରିନି। ନଡ଼ିଆ ତ ପ୍ରାୟ ସମସ୍ତଙ୍କ ଘରେ ଥାଏ। ଯଦି ବି ଘରେ ନଥିବ, ଇଜିଲି ମାନେ ପାଖ ଗାଁରେ କି ପାଖ ମାର୍କେଟରେ ହିଁ ଆଭେଲେବୁଲ୍ ହେଇଯିବ। କିନ୍ତୁ ନଡ଼ିଆ ପ୍ରାୟତଃ ସମସ୍ତଙ୍କ ଘରେ ଥାଏ। ତ ନଡ଼ିଆ ତ ଅଛି, ତ ବାଦାମ ବି ପ୍ରାୟ ସମସ୍ତଙ୍କ ଘରେ ଥାଏ। ବାଦାମ ଚାହିଁଲେ ବି ଆପଣ ସ୍କିପ୍ କରିପାରିବେ, କିନ୍ତୁ କିଛି ଟିକେ ଏକ୍ସଟ୍ରା ପକାଇଲେ ହିଁ ଭଲ ଲାଗେ, ସେଥିପାଇଁ ବାଦାମ ପକାଇଦେଲି ମୁଁ। ଆଉ ଗୁଡ଼ କି ଚିନି ତ ସବୁବେଳେ ସମସ୍ତଙ୍କ ଘରେ ହିଁ ଆଭେଲେବୁଲ୍ ଥାଏ। ତ ଇଜିଲି ସମସ୍ତେ ଏ ଲଡ଼ୁ ବନେଇ ପାରିବେ। କିଛି ଏକ୍ସଟ୍ରା ଜିନିଷ ଏମିତି ଦରକାର ନାହିଁ ଯେଉଁଟାକି ଆମକୁ ପଇସା ଖର୍ଚ୍ଚ କରିକି ମାର୍କେଟରୁ ଆଣିବାକୁ ପଡ଼ିବ କି ପରିଶାନ ଲାଗିବ କି ହଁ, ଆଣ କର, ଏତେ ସବୁ କିଛି ନାହିଁ। ବହୁତ ହି ଇଜିଲି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ମୁଁ କେତେ ଶୀଘ୍ର କେତେ ଗୁଡ଼ିଏ ଲଡ଼ୁ ବନେଇ ନେଲିଣି। ସେତିକିବେଳେ ମାନେ ଦେଖନ୍ତୁ, ମୁଁ ଏମିତି ଟିକେ ଷ୍ଟାଇଲ୍ କରିକି ମାନେ ଥୋଇବା ପାଇଁ ଚେଷ୍ଟା କରୁଛି, କେମିତି ମାନେ ଟିକେ ମନ୍ଦିର ଭଳିଆ କରିକି ତାକୁ ଥୋଇବି, କିନ୍ତୁ ମୋର ହେଉନି। ତଥାପି ମୁଁ ଟ୍ରାଏ କରୁଛି। ଦେଖନ୍ତୁ, ପ୍ରାୟ ସବୁଗୁଡ଼ିକ ମୁଁ କରିସାରିଲିଣି। ଏଇଠି ମୋର ପାଖାପାଖି 20ରୁ 30ଟି ଲଡ଼ୁ ହେଇଛି, ଯେତିକି ମୁଁ ଅନୁମାନ କରୁଛି। ଗଣିନି ମୁଁ, କିନ୍ତୁ ହେଇଛି। ମୁଁ ଏଇଟା ଦୁଇଟା ନଡ଼ିଆରେ ପ୍ରସ୍ତୁତ କରିଛି, ଦୁଇଟା ବଡ଼ ବଡ଼ ନଡ଼ିଆରେ ପ୍ରସ୍ତୁତ କରିଛି। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଆଉ ମୁଁ ଏଇଠି ସବୁ ଥାଳିରେ ସଜେଇକି ଥୋଇ ଦେଇଛି ଭୋଗ କରିବା ପାଇଁ। ଆପଣମାନେ ନିଶ୍ଚିତ ଜନ୍ମାଷ୍ଟମୀରେ ଲଡ଼ୁ ପ୍ରସ୍ତୁତ କରନ୍ତୁ, ନଡ଼ିଆ ଲଡ଼ୁ, ଆଉ ମୋ ସହିତ ନିଶ୍ଚିତ ସେୟାର କରିବେ ଆପଣଙ୍କ ଲଡ଼ୁ କେମିତି ହେଲା। ରହିଲି, ଜୟ ଜଗନ୍ନାଥ।